ନମସ୍କାର ମୁଁ ଅଦୃଶ୍ୟ ମଣିଷ ମୁଁ ଏଇଠି ଅଛି ପୁଣି ଏଇଠି ନାହିଁ ମାନେ ଥିଲେ ବି ଆପଣଙ୍କ ଆଖିକୁ ଦେଖାଯାଉନି ଦର୍ଶକ ବନ୍ଧୁ କ'ଣ ଚମକି ପଡ଼ିଲେ କି ଅତି ଖତରନାକ ସେ ଅନୁଭବ ନିଜକୁ ବି ବିଶ୍ୱାସ କରିପାରିବେନି ଆପଣ କାମ କରିବନି ଆପଣଙ୍କର କୌଣସି ଜ୍ଞାନେନ୍ଦ୍ରିୟ ଫେଲ୍ ମାରିବ ସବୁ ଅନୁଭବ ସେ ଆପଣଙ୍କ ପାଖରେ ଥିବ ଅଥଚ ଆପଣ ଜାଣିପାରୁନଥିବେ ଗୋଟିଏ ଝଟକାରେ ବଦଳିଯିବ ଚିତ୍ର ବଦଳିଯିବ ଆପଣଙ୍କ ଅନୁଭବ ସେ ଆପଣଙ୍କ ଆଖି ଆଗରେ ଥିବ କିନ୍ତୁ ଆପଣ ଆଦୌ ଦେଖିପାରୁନଥିବେ ସେ ସେଇଠି ଥିବ କିନ୍ତୁ ସେଇଠି ନଥିବ କାରଣ ସେ ହେଉଛି ଇନଭିଜିବୁଲ୍ ମ୍ୟାନ୍ ଅର୍ଥାତ୍ ଅଦୃଶ୍ୟ ମଣିଷ ସତ ହେବ ମିଷ୍ଟର ଇଣ୍ଡିଆର କାହାଣୀ ଗାୟବ ହୋଇଯିବ ମଣିଷ ଦାବି ହୋଇଛି ଚୀନ ତିଆରି କରିଛି ଏଭଳି ଏକ ଚାଦର ଯାହାକୁ ପିନ୍ଧି ଅଦୃଶ୍ୟ ହୋଇଯିବ ମଣିଷ କ'ଣ ସତରେ ଏଭଳି ଗାୟବ ହେବା ସମ୍ଭବ ଏଭଳି ଚାଦର ବ୍ୟବହାର କରି ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି କି ଚୀନ କିନ୍ତୁ ଆସନ୍ତୁ ପ୍ରଥମେ ଜାଣିବା କ'ଣ ଏହା ପଛର ରହସ୍ୟ ଦେଖାଯିବନି କିନ୍ତୁ କ୍ଷତି କରିବ ଆଖି ଆଗରେ ଥାଇ ବି ଜଣା ପଡ଼ିବନି ଭାରତ ଉପରେ ହୋଇପାରେ ଅଦୃଶ୍ୟ ଆକ୍ରମଣ ଅଦୃଶ୍ୟ ହୋଇ ଆକ୍ରମଣ କରିବ ଚୀନ ସେନା ଆପଣ ଚାହିଁଲେ ଏବେ ଗାୟବ ହୋଇପାରିବେ ଏଥିପାଇଁ ଆପଣଙ୍କୁ ଦରକାର କେବଳ ଏଭଳି ଏକ ଖାସ ଚାଦର ଯାହାକୁ ପିନ୍ଧି ଆପଣ ଗାୟବ ହୋଇପାରିବେ ସୋସିଆଲ ମିଡିଆର ଭାଇରାଲ ହୋଇଥିବା ଏ ଖବର ଅନୁସାରେ ଅସମ୍ଭବ ମନେ ହେଉଥିବା ଏଭଳି କାରନାମାକୁ ସମ୍ଭବ କରି ଦେଖାଇଛି ଡ୍ରାଗନ୍ ଚେନ୍ ଏ ଭିଡିଓରେ ଗୋଟିଏ ପାର୍କରେ ଜଣେ ଲୋକ ହାତରେ ଏକ ଚାଦର ଧରି ଆସୁଛି ଏହାପରେ କ୍ୟାମେରା ଆଗରେ ହିଁ ନିଜକୁ ଚାଦରରେ ଢାଙ୍କୁଛି ଆଉ ତାପରେ ଘଟୁଛି ଅସମ୍ଭବ ମନେ ହେଉଥିବା ଘଟଣା ଗାୟବ ହେଇଯାଉଛି ସେହି ମଣିଷ ଆଖି ଆଗରେ ଥାଇ ବି ଆଦୌ ଦୁଶୁନି ପୁଣି ଥରେ ଭଲ ଭାବେ ଦେଖନ୍ତୁ ଏହି ଚମକାଇ ଦେଉଥିବା କାରନାମାକୁ ଆଦୌ ବିଶ୍ୱାସ ହେଉନି ନା ଭାଇରାଲ ହୋଇଥିବା ଏ ଭିଡିଓ ସହ ଲେଖାଥିବା ମେସେଜରେ ଦାବି କରାଯାଇଛି ଏଭଳି ପୋଷାକ ତିଆରି କରିବାରେ ସବୁ ରେକର୍ଡ ଭାଙ୍ଗିଛି ଚେନ୍ ଅର୍ଥାତ୍ ଏବେ ଆପଣଙ୍କ ପ୍ରାଇଭେସି ବି ବିପଦରେ କାରଣ ଏଭଳି ଏକ କପଡ଼ା ତିଆରି କରାଯାଇଛି ଯାହା ପଛରେ ଠିଆ ହେଲେ ଆପଣ ଅଦୃଶ୍ୟ ହୋଇଯିବେ କିନ୍ତୁ ବଡ଼ କଥା ହେଉଛି ଏହି କପଡ଼ା ଆଡୁଆଡ଼ରେ ଥିବା ଆପଣଙ୍କ ପଛରେ ଥିବା ଅନ୍ୟ କିଛି ଜିନିଷ ଆଖିକୁ ସ୍ପଷ୍ଟ ଦେଖାଦେବ କ'ଣ ସତରେ ଚୀନ ମଣିଷ ଏତେ ଅଗ୍ରଗତି କରିସାରିଛି ଯେ ଗାୟବ ହୋଇପାରୁଥିବା କପଡ଼ାର ଆବିଷ୍କାର ହୋଇସାରିଛି କ'ଣ ଏହି ଗାୟବ ହୋଇପାରୁଥିବା କପଡ଼ା ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିବାକୁ ଚାହୁଁଛି କି ଡ୍ରାଗନ୍ ତେବେ ଏହି ଭିଡିଓକୁ ନେଇ ମନରେ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ ଆସନ୍ତୁ ପୁଣି ଥରେ ଦେଖିବା ଏହି ଭିଡିଓ ଭିଡିଓରେ ଦେଖାଯାଉଥିବା ଏ ବ୍ୟକ୍ତି ଜଣକ କେଉଁଠୁ ଆସୁଥିବା ଦେଖାଯାଇନି ବରଂ ଭିଡିଓରେ ସେ ଅଚାନକ ପ୍ରକଟ ହେଉଛି ଯାହା ସନ୍ଦେହକୁ ଆହୁରି ବଢ଼ାଇଛି ଏବେ ଦେଖନ୍ତୁ ଯେତେବେଳେ ବ୍ୟକ୍ତି ଜଣକ ପାହାଚରେ ତଳକୁ ଓହ୍ଲାଉଛନ୍ତି ସେତେବେଳେ ତାଙ୍କ ଗୋଡ଼ ପାଖରେ ଥିବା ଗଛରେ ବାଜୁଛି ଆଉ ଗଛ ହଲିବାକୁ ଆରମ୍ଭ କରୁଛି ଏହା ତ ସ୍ୱାଭାବିକ କଥା କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବ୍ୟକ୍ତି ଜଣକ ପିନ୍ଧିଥିବା ଚାଦର ଗଛ ଆଗକୁ ଆସୁଛି ସେତେବେଳେ ଗଛ ହଲିବା ବନ୍ଦ କରିଦେଉଛି କିନ୍ତୁ ପ୍ରକୃତରେ ଏଭଳି ହେବା କଥା ଗଛ ଆଗକୁ ଚାଦର ଆସିଲେ ଗଛ ହରିଥାନ୍ତା ଆଉ ମଣିଷ ଦେଖାଯାଇନଥାନ୍ତା କିନ୍ତୁ ଏଠି ଏଭଳି କିଛି ଘଟିନି ତେବେ ଏହି ଚାଦର ପାଖରେ କ'ଣ ଏଭଳି କ୍ଷମତା ରହିଛି ଯାହା ଚାଦର ପଛରେ ଥିବା ହଲଚଲକୁ ବି ସ୍ଥିର କରିପାରିବ ନା ଏହା ପଛରେ ରହିଛି କିଛି ଗଡ଼ବଡ଼ ଭିଡିଓରେ ଚାଦର ପିନ୍ଧି ବ୍ୟକ୍ତି ଜଣକ ଗାୟବ ତ ହେଉଛନ୍ତି
ଚାଦରର କୋଣ ଓ ସିଲଭର ଟେପ୍ ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ଭିଡିଓ ଶେଷ ହେଉ ହେଉ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯାହା ଭିଡିଓର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛି। ବ୍ୟକ୍ତିର ବାମ ହାତକୁ ଦେଖନ୍ତୁ, ଏହା ଚାଦର ପଛରେ ଆସିବା ପରେ ସଙ୍ଗେ ସଙ୍ଗେ ଅଦୃଶ୍ୟ ହେଉନି, ବରଂ ଧୀରେ ଧୀରେ ଗାଏବ ହେଉଛି, ଯାହାକି ଚାଦରର ନୁହେଁ ବରଂ ଏଡିଟିଂର କମାଲ ଭଳି ଲାଗୁଛି, ଯାହାକି କ୍ରୋମା ପ୍ରଯୁକ୍ତି ଦ୍ୱାରା ଏକ ପ୍ରକାର ସମ୍ଭବ। ଟେଲିଭିଜନରେ ବ୍ୟବହାର ହେଉଥିବା ଏହି ଟେକ୍ନୋଲୋଜି ଦ୍ୱାରା ଦର୍ଶକଙ୍କୁ ଏଭଳି ଦୃଶ୍ୟ ଦେଖାଯାଏ ଯାହା ବାସ୍ତବରେ ନଥାଏ। କୌଣସି ଘର ଭିତରେ ଠିଆ ହୋଇଥିଲେ ବି କ୍ରୋମା ସାହାଯ୍ୟରେ ଆପଣଙ୍କୁ ମହାକାଶରେ ପହଞ୍ଚା ଯାଇପାରିବ। ଏହାର ନମୁନା ଦେଖାଇବାକୁ ଚାଲନ୍ତୁ ନ୍ୟୁଜ୍ 18 ଷ୍ଟୁଡିଓକୁ ଯିବା। ଦେଖନ୍ତୁ, ଆମେ ବି ଗାଏବ ହୋଇଗଲୁ, ଆମ ପଛରେ ବି ଏକ ପାର୍କ ରହିଛି ଯେପରି ଭାଇରାଲ ଭିଡିଓରେ ଦେଖାଯାଇଛି। ଫରକ କେବଳ ଏତିକି ଯେ ଭାଇରାଲ ଭିଡିଓରେ ବ୍ୟକ୍ତି ଜଣଙ୍କ ଏକ ପାର୍କରେ ଠିଆ ହୋଇ ଟେକ୍ନୋଲୋଜିର ସାହାଯ୍ୟ ନେଇଛି, ଆଉ ଆମେ ଷ୍ଟୁଡିଓରେ କ୍ରୋମା ସାହାଯ୍ୟରେ ଏଭଳି ଭିଡିଓ ତିଆରି କରୁଛୁ, ଯାହାକି ସ୍ପଷ୍ଟ କରୁଛି ଚୀନର ଏଭଳି ଦାବି ମିଛ ଓ କେବଳ ଏକ ଗୁଜବ। କିନ୍ତୁ ଏକଥା ବି ସତ ଯେ ଭାରତ ପାଇଁ ବିପଦ ସୃଷ୍ଟି କରିବାକୁ କିଛି ଏଭଳି ଟେକ୍ନୋଲୋଜି ଓ ଗୁଜବ ପ୍ରଚାର କରିବା ଚୀନ ପାଇଁ ବଡ଼ କଥା ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଦର୍ଶକ ବନ୍ଧୁ, କେବଳ ମଜା କି ମନୋରଞ୍ଜନ ପାଇଁ ନୁହେଁ, ଭବିଷ୍ୟତରେ ଯୁଦ୍ଧ ଏବଂ ଗୁଇନ୍ଦାଗିରି ପାଇଁ ବି ଏହାର ବ୍ୟବହାର ହୋଇପାରେ। ଭାବି ଦେଖନ୍ତୁ ତ, ଶତ୍ରୁ ପକ୍ଷର ସେନା ସମ୍ମୁଖରେ ଠିଆ ହୋଇଥିଲେ ବି ତାଙ୍କୁ ଦେଖି ହେଉନଥିବ, ବାଇକ୍, କାର୍, ଏପରିକି ଜେଟ୍ ବି ଗାଏବ ହୋଇଯିବ, ଯାହା ଦର୍ଶାଉଛି ଅଦୃଶ୍ୟ ହେବାର ଟେକ୍ନୋଲୋଜି କେତେ ବିପଦଜନକ ହୋଇପାରେ। ଅଦୃଶ୍ୟ ମାନବ, ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଆର୍ମି, ଏସବୁକୁ ସମ୍ଭବ କରିବ ଟେକ୍ନୋଲୋଜି, ଯାହାର ସବୁଠୁ ଅଧିକ ବ୍ୟବହାର ହେବ ଯୁଦ୍ଧରେ, ଗୁଇନ୍ଦାଗିରିରେ। ଯୁଦ୍ଧକୁ ଏକ ନୂଆ ସ୍ତରକୁ ନେଇଯିବ ଅଦୃଶ୍ୟ ହେବାର ଶକ୍ତି। ସେନାର ପରିଭାଷା ହିଁ ବଦଳାଇ ଦେବ ଏହି ଟେକ୍ନୋଲୋଜି। ଏହା ବ୍ୟୟବହୁଳ ହେବ, କିନ୍ତୁ ଯୁଦ୍ଧରେ ଏହାର ଭୂମିକା ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଭବିଷ୍ୟତ କଥା ଛାଡ଼ନ୍ତୁ, ସୂଚନା ଅନୁସାରେ ରୁଷିଆ ତିଆରି କରୁଛି ଇନଭିଜିବଲ୍ ଆର୍ମି, ଯାହାକୁ ନେଇ ଚିନ୍ତାରେ ଆମେରିକା। ଏଭଳି ଦାବି କରିଛି ରୁଷିଆର ଫ୍ୟୁଚର ରିସର୍ଚ୍ଚ ଫଣ୍ଡ। ମିଳିଥିବା ସୂଚନା ଅନୁଯାୟୀ ରୁଷିଆର ସେନାରେ ସାମିଲ ହେବାକୁ ଯାଉଛନ୍ତି ଇନଭିଜିବଲ୍ ସୈନିକ। ଏମାନେ ପିନ୍ଧିବେ ଅଦୃଶ୍ୟ କରିଦେଉଥିବା ପୋଷାକ। ରୁଷ ତିଆରି କରିଥିବା ଏ ପୋଷାକ କେବଳ ଅଦୃଶ୍ୟ ହେବାରେ ସାହାଯ୍ୟ କରେନି, ଏହା ଯବାନଙ୍କୁ ଭୂତାଣୁ, ଟକ୍ସିନ୍ ଓ ଅନ୍ୟ ସଂକ୍ରାମକ ରୋଗରୁ ବି ରକ୍ଷା କରିବ। କିନ୍ତୁ ରୋଗରୁ ରକ୍ଷା କରୁଥିବା ଏହି ପୋଷାକ ଓ ଅଦୃଶ୍ୟ ହେବା ପଛର ଟେକ୍ନୋଲୋଜି ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ରୁଷିଆ ଏଭଳି ଦାବି କରିଛି। ପୂର୍ବରୁ ରୁଷ ଦାବି କରୁଥିଲା ଯେ ସେ ଏଭଳି ଏକ ହାଲୁକା ଚାଦର ତିଆରି କରିଛି ଯାହା ଇଲେକ୍ଟ୍ରୋନିକ ଉପକରଣ ଓ ଅସ୍ତ୍ରଶସ୍ତ୍ରକୁ ଶତ୍ରୁଠୁ ଲୁଚାଇ ରଖିବ। ଏପରିକି ଏହାକୁ ଜାମ୍ କରିବାରେ ସକ୍ଷମ ହେବନି ଶତ୍ରୁପକ୍ଷ। ଏହାକୁ ଉଭୟ ସ୍ଥଳ ଓ ନୌସେନା ବ୍ୟବହାର କରିପାରିବେ। କେବଳ ରୁଷ କାହିଁକି, ଆମେରିକା ଓ ଅନ୍ୟ ଦେଶ ବି ଏହାକୁ ନେଇ ଗବେଷଣା କରୁଛନ୍ତି, କିନ୍ତୁ ସେମାନେ ଏଥିରେ କେତେ ସଫଳ ହୋଇଛନ୍ତି ସେ ନେଇ ତଥ୍ୟ ପଦାକୁ ଆସିନାହିଁ। ଏ ତ ଥିଲା ସେନା, ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧର କଥା। ଏବେ ଆସନ୍ତୁ ଜାଣିବା କେମିତି କାମ କରୁଛି ଅଦୃଶ୍ୟ କୋଡ୍। ଏକଥା ହେଉଛି 2003ର, ଯେତେବେଳେ ଜାପାନର ଡକ୍ଟର ସୁସୁମୁ ତାଚିଙ୍କ ନେତୃତ୍ୱରେ ଗବେଷକଙ୍କ ଏକ ଦଳର ଏକ ଘୋଷଣା ସମସ୍ତଙ୍କୁ ଚକିତ କରିଥିଲା, କାରଣ ଏସବୁ ସମ୍ପର୍କରେ ଆଗରୁ କେବଳ ସିନେମା ଓ କାହାଣୀରେ କୁହାଯାଇଥିଲା।
କାରଣ ସେ ତିଆରି କରିଥିଲେ ଅଦୃଶ୍ୟ କୋଟ୍ ଯାହାକୁ ପିନ୍ଧି ଗାଏବ ହୋଇପାରିବ ମଣିଷ। ଏଥିରେ ବ୍ୟବହାର ହୋଇଥିଲା ଏକ ଖାସ୍ ଫ୍ୟାବ୍ରିକ୍ ଯାହା ତିଆରି ହୋଇଥିଲା ଗ୍ଲାସ୍ ବ୍ଲେଡ୍ରେ, ଯିଏକି ଆଲୋକକୁ ପ୍ରତିଫଳିତ କରିଥାଏ। ଏଥିରେ ଥିବା କ୍ୟାମେରା ପ୍ରୋଜେକ୍ଟର ଦ୍ୱାରା ଏଭଳି କାରନାମା ସମ୍ଭବ ହୁଏ। କୋଟ୍ ପିନ୍ଧିଥିବା ବ୍ୟକ୍ତିର ପଛରେ ଲାଗିଥିବା କ୍ୟାମେରା କୋଟ୍ ଆଗରେ ଲାଗିଥିବା ପ୍ରୋଜେକ୍ଟରରେ ଦେଖାଯାଏ, ଯାହାଦ୍ୱାରା ମଣିଷ ଗାଏବ ହେବାର ଭ୍ରମ ସୃଷ୍ଟି କରେ। ଏବେ ଆସନ୍ତୁ ଜାଣିବା ଇନଭିଜିବଲ୍ କାର ସମ୍ପର୍କରେ। ଅଦୃଶ୍ୟ କାର୍ ଏ କୌଣସି ସିନେମାର ଭିଜୁଆଲ୍ ନୁହେଁ, ଏଭଳି କାରନାମା କରି ଦେଖାଇଛି ମର୍ସିଡିଜ୍ କମ୍ପାନୀ। ଏଲ୍ଇଡି ଓ କ୍ୟାମେରା ସାହାଯ୍ୟରେ ଏଭଳି କରିବାରେ ସଫଳ ହୋଇଛି ମର୍ସିଡିଜ୍। କାର୍ରେ ଡ୍ରାଇଭର ବସୁଥିବା ପଟେ ଏଲ୍ଇଡି ଲାଇଟ୍ ଲଗାଯାଇଛି, ଆଉ ଅନ୍ୟ ପଟରେ ଲଗାଯାଇଛି ଏସ୍ଏଲ୍ଆର୍ କ୍ୟାମେରା। କ୍ୟାମେରା ଯେଉଁ ଦୃଶ୍ୟ ରେକର୍ଡ କରୁଥାଏ ତାକୁ ସେହି ସମୟରେ ସ୍କ୍ରିନ୍ରେ ପ୍ରସାରିତ କରାଯାଏ, ଯାହାକୁ ଦେଖି ଦୂରରୁ ଦେଖୁଥିବା ଯେକୌଣସି ଲୋକ ବି ଆଶ୍ଚର୍ଯ୍ୟ ହେବ। ଅବଶ୍ୟ କାର୍ର ଚକାକୁ ଏପର୍ଯ୍ୟନ୍ତ ଗାଏବ କରିବାରେ ସଫଳ ହୋଇନାହାନ୍ତି ବୈଜ୍ଞାନିକ। ଏଭଳି କରିପାରିଲେ ଏହାକୁ ଅଧିକ ଗୁରୁତ୍ୱ ମିଳିବ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଏଭଳି କାର୍କୁ କେବେ ବି ସଡ଼କରେ ଚାଲିବାର ଅନୁମତି ମିଳିବ ନାହିଁ। ତେବେ ଗୁଇନ୍ଦାଗିରି ଓ ପ୍ରତିରକ୍ଷା କ୍ଷେତ୍ରରେ ଏହାର ବ୍ୟବହାର ବଢ଼ିବ, ଏ କଥା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ସୁପର ଥିନ୍ ବା ଅଲ୍ଟ୍ରା ଥିନ୍ ସ୍କିନ୍, ଏହା କିଭଳି ଜଣେ ମଣିଷକୁ ଅଦୃଶ୍ୟ କରିପାରିବ। କେବଳ ଅଦୃଶ୍ୟ ହେବାର କପଡ଼ା ନୁହେଁ, ଏଭଳି କେତେକ ବସ୍ତୁ ବା ପଦାର୍ଥ ବାହାରିଲାଣି ଯାହାକୁ ଆପଣ ନିଜ ଚର୍ମ ଭଳି ବ୍ୟବହାର କରିପାରିବେ। ଏହି ପଦାର୍ଥକୁ କୁହାଯାଉଛି ସୁପର ଥିନ୍ ମ୍ୟାଟେରିଆଲ ବା ଇନଭିଜିବଲ୍ ସ୍କିନ୍। ପୁଣି ଏହା ଷ୍ଟିଲ୍ ଟେକ୍ନୋଲୋଜି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ କ'ଣ ଏହି ଅଦୃଶ୍ୟ ହେବାର ଫର୍ମୁଲା, ଆସନ୍ତୁ ଜାଣିବା। ପ୍ରିଡେଟର ହେଉ ବା ହ୍ୟାରି ପଟର, ଅନେକ ସିନେମାରେ ଆମେ ଦେଖିଥିବା ଗୋଟିଏ ବସ୍ତ୍ର ପିନ୍ଧିବା ଦ୍ୱାରା ଅଦୃଶ୍ୟ ହୋଇଯାଉଛି ମଣିଷ। ତେବେ ଏସବୁ ଦୃଶ୍ୟରେ ଆପଣ ମଣିଷକୁ ତଥାପି ଦେଖିବାକୁ ପାଉଛନ୍ତି, କାରଣ ତାର ଆକୃତି ଆପଣଙ୍କ ଆଖିକୁ ସାମାନ୍ୟ ଦିଶୁଛି। ଏସବୁ ଇନଭିଜିବିଲିଟି କ୍ଲଥ୍ ବା ଅଦୃଶ୍ୟ କପଡ଼ାରେ ରହିଛି କେତେକ ଅସୁବିଧା। ଏହା ସିଧା ଆସୁଥିବା ଆଲୋକ ଲାଗି ଏକଦମ ଠିକ୍, କିନ୍ତୁ ଆଲୋକର ଦିଗ ପରିବର୍ତ୍ତନ ହେଲେ ଏଥିରେ କିଛିଟା ଅଲଗା ପ୍ରକାର ଦୃଶ୍ୟ ଦେଖାଯାଏ। କିଛି ମାତ୍ରାରେ ଆଲୋକ ଶରୀରର ଭାଙ୍ଗ ସ୍ଥାନରୁ ପ୍ରତିଫଳନ ହୁଏ, ତେଣୁ ସେଠାରୁ ଆଲୋକ ଠିକ୍ ଭାବେ ଶୋଷିତ ହେଉନଥିବାରୁ ଅଦୃଶ୍ୟ କୌଶଳ ଧରା ପଡ଼ିଯାଏ। ଏ ପ୍ରକାର ଅସୁବିଧାକୁ ଦୂର କରିବା ଲାଗି ବିକଶିତ ହୋଇଛି ସୁପର ଥିନ୍ ମାଟେରିଆଲ ବା ମେଟା ସର୍ଫେସ୍, ଯାହାକୁ ସହଜ ଭାଷାରେ କୁହାଯାଏ ଇନଭିଜିବଲ୍ ସ୍କ୍ରିନ୍। ପୂର୍ବରୁ ଅଦୃଶ୍ୟ କପଡ଼ା ବା ପ୍ରଯୁକ୍ତିରେ ଏକ ବିଶେଷ ଧରଣର ପଦାର୍ଥ ବା ଏହାର ପୃଷ୍ଠତଳ ବ୍ୟବହାର କରାଯାଉଥିଲା ଆଲୋକର ଦିଗ ବଦଳାଇବା ଲାଗି, କିନ୍ତୁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଏପରି ଏକ ପ୍ରଯୁକ୍ତିର ବିକାଶ କରିଛନ୍ତି ଯାହାଦ୍ୱାରା ଅଦୃଶ୍ୟ ହେବାରେ ଥିବା ତ୍ରୁଟିକୁ ଦୂର କରାଯାଇପାରିଛି। ଏଥିରେ ବ୍ୟବହାର ହୋଇଛି ନାନୋ ଟେକ୍ନୋଲୋଜି। ନୂଆ ପ୍ରଯୁକ୍ତି ଅନୁଯାୟୀ ଆଲୋକ ପ୍ରତିଫଳନ ଲାଗି ଏକ ବଡ଼ ପୃଷ୍ଠତଳ ବ୍ୟବହାର ନକରି ଅଲଗା ପ୍ରକାର ପୃଷ୍ଠତଳ ପ୍ରସ୍ତୁତ କରିଛନ୍ତି ବୈଜ୍ଞାନିକ, ଯାହାକୁ କୁହାଯାଉଛି ମେଟା ସର୍ଫେସ୍। ଏଥିରେ ଅନେକ ଛୋଟ ଛୋଟ ଦର୍ପଣ ଭଳି ବ୍ୟବସ୍ଥା ରହିଥାଏ। ଏହି ଛୋଟ ଛୋଟ ଦର୍ପଣଗୁଡ଼ିକ ସୁନାରେ ତିଆରି, ଏହାକୁ କୁହାଯାଏ ବ୍ରିକ୍ସ। ଏହି ବ୍ରିକ୍ସ ଗୁଡ଼ିକ ଅତି ମାତ୍ରାରେ ସାନ, ମାତ୍ର କେତେ ନାନୋମିଟର ଚଉଡ଼ା ବା 80 ନାନୋମିଟର ଠାରୁ କମ୍।
ଏହି ବ୍ରିକ୍ସ ସବୁ ଆଲୋକକୁ ଭିନ୍ନ ଭିନ୍ନ ଦିଗକୁ ଅତି ସ୍ୱଳ୍ପ ମାତ୍ରାରେ ପ୍ରତିଫଳନ କରିଥାଏ। ଏହି ପ୍ରତିଫଳନ ଏତେ ସ୍ୱଳ୍ପ ଯେ ଯାହା ସାଧାରଣ ଆଖି ଆଦୌ ଧରିପାରେନି। କେତେକ କ୍ଷେତ୍ରରେ ଆଲୋକର ଫେଜ୍ ଓ ତରଙ୍ଗ ସମ୍ପୂର୍ଣ୍ଣ ଭାବେ ଶୋଷିତ ହୋଇଥାଏ। କେତେକ କ୍ଷେତ୍ରରେ ଏହା ସମ୍ପୃକ୍ତ ଦର୍ପଣ ସାମ୍ନାରୁ ନୁହେଁ, ବରଂ ଦର୍ପଣର ପଛପଟେ ଥିବା ବସ୍ତୁ ଉପରେ ପଡ଼ି ଆସୁଥିବା ଆଲୋକକୁ ପ୍ରତିଫଳିତ କରିଥାଏ, ଫଳରେ ଆମକୁ ଲାଗିଥାଏ ସେଠାରେ କୌଣସି ବସ୍ତୁ ନାହିଁ। ବ୍ରିକ୍ସ ବା ଅତି କ୍ଷୁଦ୍ର ଦର୍ପଣକୁ ଅତି ପତଳା ଚାଦର ଭଳି ପଦାର୍ଥରେ ଲଗାଯାଇଥାଏ। ଏଥିରେ ସୁପର ଥିନ୍ ସ୍କ୍ରିନ୍କୁ ଯେକୌଣସି ଆକାରର ବସ୍ତୁ ଉପରେ ଗୁଡ଼ାଯାଇପାରିବ। ବଡ଼ କଥା ହେଉଛି ଏହାଦ୍ୱାରା ଭାଙ୍ଗ ସୃଷ୍ଟି ହେଉଥିବା ସ୍ଥାନରେ ମଧ୍ୟ ଆଲୋକ ପ୍ରତିଫଳନ ହୋଇନଥାଏ। ସବୁଠୁ ବଡ଼ କଥା ହେଉଛି ଏହି ପ୍ରଯୁକ୍ତି କାମ କରିବା ଲାଗି କୌଣସି ବାହ୍ୟ ଶକ୍ତି ମଧ୍ୟ ଆବଶ୍ୟକ ହୋଇନଥାଏ। ଏସବୁ ପଦାର୍ଥର ବ୍ୟବହାର ବିଭିନ୍ନ କ୍ଷେତ୍ରରେ ହୋଇପାରିବ, ସେନା ହେଉ ବା ଗୁପ୍ତଚର କିମ୍ବା ଅନ୍ୟ ସୁରକ୍ଷାକର୍ମୀ, ସୈନିକ ହୁଅନ୍ତୁ ବା ଯୁଦ୍ଧ ସରଞ୍ଜାମ। ଇନଭିଜିବଲ୍ ସ୍କ୍ରିନ୍ ଦ୍ୱାରା ଏମାନେ ସହଜରେ ଶତ୍ରୁର ଦୃଷ୍ଟି ଆଡ଼ୁହାଳରୁ ଦୂରେଇ ଚଳପ୍ରଚଳ କରିପାରିବେ। ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ପୁଣି ରାଜନେତା ବା ସେଲିବ୍ରିଟି ନିଜର ଏକାନ୍ତ ବଜାୟ ରଖିବାକୁ ଚାହୁଁଥିଲେ ଏହାକୁ ବ୍ୟବହାର କରିପାରିବେ। ତେବେ ଏହି ଇନଭିଜିବଲ୍ କ୍ଲଥ୍କୁ ସର୍ବସାଧାରଣ ସ୍ଥାନରେ ବ୍ୟବହାର କରିବା ସମୟରେ କେତେକ ସୁରକ୍ଷାଗତ ଦିଗ ଓ ଅସୁବିଧା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ସେ ମଣିଷ ହେଉ ବା ବସ୍ତୁ, ଏହା ଅଦୃଶ୍ୟ ହୁଏ କିଭଳି, ଏ ସମ୍ପର୍କରେ କ'ଣ କହୁଛି ବିଜ୍ଞାନ ଜାଣିବା, କିନ୍ତୁ ତା ପୂର୍ବରୁ ଆଉ ଏକ ଛୋଟ ବ୍ରେକ୍ ନେଇଯିବା। ଅଦୃଶ୍ୟ ହେବା କେମିତି, କିଭଳି ଅଦୃଶ୍ୟ ଭାବରେ ଆମେ ଅନ୍ୟକୁ ଦେଖା ନଯାଇ ଆମ କାମ ହାସଲ କରିପାରିବା, ଏନେଇ ଅନେକ କିଛି ଦିନରୁ ଜାରି ରହିଛି ପ୍ରଚେଷ୍ଟା। କିନ୍ତୁ ପ୍ରକୃତରେ କ'ଣ ଅଦୃଶ୍ୟ ହେବା ସମ୍ଭବ କି, ଯଦି ସମ୍ଭବ ତାହେଲେ କିଭଳି, ଏହା ପଛର ପ୍ରଯୁକ୍ତି କ'ଣ ରହିଛି, ଆସନ୍ତୁ ଜାଣିବା। ପୌରାଣିକ କାହାଣୀ ହେଉ ବା ଯାଦୁଗରର ହାତ ସଫେଇ, ମଣିଷ ବସ୍ତୁ ସ୍ଥାନ ଗାଏବ ହୋଇଯିବା ଆମେ ଅନେକ ଥର ଦେଖିଛୁ। ସତରେ ନହେଲେ ବି ଅନ୍ତତଃ ଟେଲିଭିଜନ ପରଦାରେ, ସିନେମାର ଛବିରେ। ତେବେ ଏସବୁ କ'ଣ ବାସ୍ତବରେ ସମ୍ଭବ, ଏ ପ୍ରଶ୍ନ ପିଲାବେଳୁ ଆମମାନଙ୍କୁ ବାରମ୍ବାର ଆନ୍ଦୋଳିତ କରିଆସିଛି। ଆମେ ଅନେକ ଥର ଅଦୃଶ୍ୟ ହେବା ଲାଗି ବିଭିନ୍ନ କପଡ଼ା ବା ପରଦା କିମ୍ବା ଡିଭାଇସ୍ ବିଷୟରେ ଶୁଣିଛୁ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରକୃତରେ ସେସବୁ ହେଉଛି କୌଣସି ବସ୍ତୁକୁ ନ ଦେଖିପାରିବା। ବିଜ୍ଞାନ କହୁଛି କାହାକୁ ଦେଖିବା ବା ନ ଦେଖିପାରିବା ପ୍ରକୃତରେ ଆଲୁଅର ଖେଳ। ଯେତେବେଳେ କୌଣସି ବସ୍ତୁ ଉପରେ ଆଲୋକ ପଡ଼ି ତାହା ପ୍ରତିଫଳିତ ହୋଇ ଆମ ଆଖିରେ ପଡ଼ିଲେ ଆମେ ତାହା ଦେଖିପାରୁ। ପୁଣି ପ୍ରତିଫଳିତ ଆଲୋକ ଦ୍ୱାରା ସୃଷ୍ଟି ହେଉଥିବା କ୍ରିୟା ଆମେ ସ୍ନାୟୁ ଦ୍ୱାରା ମସ୍ତିଷ୍କକୁ ଯାଇଥାଏ, ଯାହାକୁ ଆମେ ବିଶ୍ଳେଷଣ କରି ଆଲୋକର ରଙ୍ଗ, ତୀବ୍ରତା ଓ ଉଜ୍ଜ୍ୱଳତା ସମ୍ପର୍କରେ ଜାଣିପାରୁ। ତେଣୁ କୌଣସି ଜିନିଷକୁ ଅଦୃଶ୍ୟ ବା ଆଖିକୁ ଦେଖା ନଯିବା ଲାଗି ବ୍ୟବସ୍ଥା କରିବାକୁ ଚାହୁଁଥିଲେ ସହଜ ବାଟ ହେଉଛି ଏହି ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା। ଡ୍ରୋନ୍, ଉଡ଼ାଜାହାଜ ବା ଜାହାଜରେ ବ୍ୟବହାର କରାଯାଉଥିବା ଷ୍ଟେଲ୍ଥ ବା ଗୁପ୍ତ ପ୍ରକ୍ରିୟାରେ ଏହି ପ୍ରଯୁକ୍ତି ହିଁ ବ୍ୟବହାର ହୋଇଥାଏ। ରାଡାରରୁ ଆସୁଥିବା ଶକ୍ତି ତରଙ୍ଗକୁ ଏସବୁ ଯାନ ଏକଦମ ଶୋଷଣ କରିନେଇଥାଏ। ରାଡାରରୁ ଆସୁଥିବା ଏହି ଶକ୍ତି ତରଙ୍ଗ ଆଲୋକ ହୋଇପାରେ, ସେହିପରି ସୋନାରରେ ଏହି ତରଙ୍ଗ ଶବ୍ଦ ଆକାରରେ ଆସିଥାଏ। କଳା ରଙ୍ଗର ବସ୍ତୁ ଅତି ଅଳ୍ପ ଆଲୋକରେ ପ୍ରତିଫଳିତ କରିଥାଏ, ସେଥିଲାଗି କଳା ବସ୍ତୁ ପଛରେ କିଛି ଲୁଚାଇବା ଅତି ସହଜ।
ତେବେ ଏ ସମ୍ପର୍କରେ ଆମ ମସ୍ତିଷ୍କ ଅଭ୍ୟସ୍ତ ଥିବାରୁ କଳା ରଙ୍ଗକୁ ମଧ୍ୟ ସହଜରେ ଜାଣିପାରେ। ସେଥିଲାଗି ଏବେ ଏଭଳି ପ୍ରଯୁକ୍ତି ବିକଶିତ ହେଲାଣି ଯେଉଁଥିରେ ଆଲୋକ ବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା ବା ଆଭଏଡ୍ କରିପାରିବ। 2006 ଡ୍ୟୁକ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ବିଶେଷ ପ୍ରକାରର ପଦାର୍ଥ ଆବିଷ୍କାର କଲେ। ଏହାକୁ କୁହାଯାଏ ମେଟା ମ୍ୟାଟେରିଆଲ। ମେଟା ମ୍ୟାଟେରିଆଲ ହେଉଛି ସେହି ପଦାର୍ଥ ଯାହା ଆଲୋକକୁ ବସ୍ତୁର ଚାରିପାଖ ଦେଇ ଆଗକୁ ବଢ଼ିବାକୁ ସୁଯୋଗ ଦେଇଥାଏ, କିନ୍ତୁ ଏହି ସମୟରେ ସମ୍ପୃକ୍ତ ବସ୍ତୁ ଆଲୋକକୁ ଆଦୌ ପ୍ରତିଫଳିତ କରେ ନାହିଁ। ଏହି ପ୍ରକ୍ରିୟାରେ ଗୋଟିଏ ଦିଗରୁ ଆସୁଥିବା ଆଲୋକକୁ ପ୍ରାୟ 180 ଡିଗ୍ରୀ ପ୍ରତିଫଳିତ କରି ବସ୍ତୁର ଚାରିପାଖ ଦେଇ ଆଗକୁ ବଢ଼ାଇଥାଏ ମେଟା ମ୍ୟାଟେରିଆଲ। ସେଥିଲାଗି ଆଲୋକପୁଞ୍ଜର ମଝିରେ ଥିବା ବସ୍ତୁଟିକୁ ବାରିବାରେ ଆଖି ସମର୍ଥ ହୁଏ ନାହିଁ। ଏହା ସାଧାରଣ ବସ୍ତୁ ଭଳି ଆଲୋକକୁ ପ୍ରତିଫଳିତ କରୁନଥିବାରୁ ଏହାକୁ ମେଟା ମ୍ୟାଟେରିଆଲ ବା ବିଶେଷ ଧରଣର ପଦାର୍ଥ ବୋଲି କୁହାଯାଏ। ଏ ଧରଣର କେତେକ ପଦାର୍ଥ ସିଲିକା ବା ସିଲଭରର ଅତି ପତଳା ତାରରେ ତିଆରି ହୋଇଥାଏ। ଅନ୍ୟ କେତେକ ସୂକ୍ଷ୍ମ କାର୍ବନ ଫାଇବର ବା ତନ୍ତୁ ବା ସିଲ୍କ ଦ୍ୱାରା ବି ତିଆରି ହୋଇଥାଏ, ଯାହା ସାଧାରଣ ଆଲୋକକୁ ପ୍ରତିଫଳିତ କରେ ନାହିଁ। ଏସବୁ ପଦାର୍ଥ ଦ୍ୱାରା ନିର୍ମିତ ବିଭିନ୍ନ ଜିନିଷ ହିଁ ମଣିଷଙ୍କୁ ଅଦୃଶ୍ୟ କରିଥାଏ। ରୋଚେଷ୍ଟର ବିଶ୍ୱବିଦ୍ୟାଳୟର କେତେକ ଗବେଷକ ତିଆରି କରିଛନ୍ତି 4 ସ୍ତରରେ କାଚ ନିର୍ମିତ ଏକ ସ୍ୱତନ୍ତ୍ର ଲେନ୍ସ। ଏହାଦ୍ୱାରା ଏଭଳି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ସୃଷ୍ଟି ହୋଇଥାଏ ଯେଉଁଠି ସବୁକିଛି ଅଦୃଶ୍ୟ ଲାଗେ। ମେଟା ମ୍ୟାଟେରିଆଲ ପ୍ରଯୁକ୍ତି ନହେଲେ ବି ଏହା ଡାକ୍ତରମାନଙ୍କୁ ଅପରେସନ୍ ସମୟରେ ଡ୍ରାଇଭରଙ୍କୁ ନିଜ ଦୃଷ୍ଟି ଆଢୁଆଳରେ ରହିଯାଉଥିବା ଜିନିଷ ବା ଅଞ୍ଚଳକୁ ଦେଖିବାରେ ସାହାଯ୍ୟ କରିବ। ଏହି ପ୍ରଯୁକ୍ତି ବ୍ୟବହାର ସାମୁଦ୍ରିକ ଗବେଷଣା, ଯୁଦ୍ଧ ପ୍ରଯୁକ୍ତି ଆଦିରେ ବ୍ୟବହାର କରିହେବ। ବ୍ୟୁରୋ ରିପୋର୍ଟ, News18 Odia। ବିଜ୍ଞାନ ଯେତେ ବୁଦ୍ଧିମାନ ଏବଂ ଯେତେ ଉନ୍ନତ ହେଲେ ବି ମଣିଷଠାରୁ ଅଧିକ ଆଗକୁ ଯାଇପାରିବନି। ତେଣୁ ଅଦୃଶ୍ୟ ପ୍ରଯୁକ୍ତି ଯେତେବେଳେ ମଣିଷ ବାହାର କରିଛି ତା'ର ଭୁଲ ପ୍ରୟୋଗକୁ ରୋକିବାକୁ ବାଟ ବି ତିଆରି କରିପାରିବ ଏଇ ମଣିଷ। ବାସ୍ ଲୋଡ଼ା ଅଧିକ ଗବେଷଣା ଏବଂ ଅଧିକ ଅନୁସନ୍ଧାନ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।